हेलो एवरीवन, वेलकम टू पॉकेट स्टडी। पॉकेट स्टडी एजुकेशन चैनल रे आपण मानको स्वागत। मु हेउची आलोक। आज आमे देखिबा कंप्लीट विनर्स लिस्ट पद्म अवार्ड्स 2019। एहा को देखिबा पूर्वरु जे माने मो चैनल को एबे पर्यंत सब्सक्राइब करि नहंती वर्तमान सब्सक्राइब करि नियंतु एवं बेल आइकन को दबांतु ताकि लेटेस्ट नोटिफिकेशन आपण को जल्दी रु जल्दी मिलि परिबो। एवं एई वीडियो को प्रथम रु लास्ट पर्यंत देखंतु, अधिक रु अधिक शेयर करंतु। तेबे चालंतु आरंभ करिबा। ପଦ୍ମ ଆୱାର୍ଡ଼ ହେଉଛି ଇଣ୍ଡିଆର ୱାନ୍ ଅଫ୍ ଦ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଆଉ ଏହା ତିନି କ୍ୟାଟେଗୋରିରେ ଦିଆଯାଏ, ଯେପରିକି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀରେ। ଦ ଆୱାର୍ଡ଼ସ୍ ଆର୍ ଗିଭିନ୍ ଇନ୍ ଭାରିୟସ୍ ଡିସିପ୍ଲିନ୍ସ ଫିଲ୍ଡ ଅଫ୍ ଆକ୍ଟିଭିଟିଜ୍ ଲାଇକ୍ ଆର୍ଟ, ସୋସିଆଲ୍ ୱାର୍କ, ପବ୍ଲିକ୍ ଆଫେୟାର୍ସ, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ମେଡିସିନ୍, ଲିଟରେଚର୍ ଆଣ୍ଡ ଏଜୁକେସନ୍, ସ୍ପୋର୍ଟ୍ସ, ସିଭିଲ୍ ସର୍ଭିସ୍ ଏକ୍ସେଟ୍ରା। ପଦ୍ମ ବିଭୂଷଣ ଇଜ୍ ଆୱାର୍ଡେଡ୍ ଫର୍ ଏକ୍ସେପ୍ସନାଲ୍ ଆଣ୍ଡ ଡିଷ୍ଟିଙ୍ଗୁଇଜ୍ ସର୍ଭିସ୍, ପଦ୍ମଭୂଷଣ ଫର୍ ଡିଷ୍ଟିଙ୍ଗୁଇଜ୍ ସର୍ଭିସ୍ ଅଫ୍ ହାଇ ଅର୍ଡ଼ର୍ ଆଣ୍ଡ ପଦ୍ମଶ୍ରୀ ଫର୍ ଡିଷ୍ଟିଙ୍ଗୁଇଜ୍ ସର୍ଭିସ୍ ଇନ୍ ଏନି ଫିଲ୍ଡ। ଦ ଆୱାର୍ଡ଼ସ୍ ଆର୍ ଆନାଉନ୍ସ ଅନ୍ ଦ ଅକେଜନ୍ ଅଫ୍ ରିପବ୍ଲିକ୍ ଡେ ଏଭ୍ରି ଇୟର୍। ଅନ୍ ସେକେଣ୍ଡ, ଦ ଆୱାର୍ଡ଼ସ୍ ଆର୍ କନ୍ଫର୍ମଡ୍ ବାଇ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆର୍ ସେରିମୋନିଆଲ୍ ଫଙ୍କସନ୍ସ ହୁଇଜ୍ ଆର୍ ହେଲ୍ଡ ଆଟ୍ ରାଷ୍ଟ୍ରପତି ଭବନ ୟୁଜୁଆଲି ଆରାଉଣ୍ଡ ମାର୍ଚ୍ଚ ଏପ୍ରିଲ୍ ଏଭ୍ରି ଇୟର୍। ଦିସ୍ ଇୟର୍ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହାଜ୍ ଆପ୍ରୁଭ୍ଡ କନ୍ଫର୍ମମେଣ୍ଟ ଅଫ୍ 112 ପଦ୍ମ ଆୱାର୍ଡ଼ସ୍ ଇନ୍କ୍ଲୁଡିଂ ୱାନ୍ ଡିଓ କେସ୍ ଆଜ୍ ପର୍ ଲିଷ୍ଟ ବିଲୋ। ଦ ଲିଷ୍ଟ କମ୍ପ୍ରାଇଜେସ୍ 4 ପଦ୍ମ ବିଭୂଷଣ, 14 ପଦ୍ମଭୂଷଣ ଆଣ୍ଡ 94 ପଦ୍ମଶ୍ରୀ ଆୱାର୍ଡ଼ସ୍। 21 ଅଫ୍ ଦ ଆୱାର୍ଡ଼ିଜ୍ ଆର୍ ଓମେନ୍ ଆଣ୍ଡ ଦ ଲିଷ୍ଟ ଅଲ୍ସୋ ଇନ୍କ୍ଲୁଡ୍ସ 11 ପର୍ସନ୍ସ ଫ୍ରମ୍ ଦ କାଟାଗୋରି ଅଫ୍ ଫରେନର୍ସ, ଏନ୍ଆର୍ଆଇ, ପିଆଇଓ, ଓସିଆଇ, ଦ ପୋଷ୍ଟୁମସ୍ ଆୱାର୍ଡ଼ିଜ୍ ଆଣ୍ଡ 1 ଟ୍ରାନ୍ସଜେଣ୍ଡର ପର୍ସନ୍। 2019ରେ ପଦ୍ମ ବିଭୂଷଣ ପାଇଛନ୍ତି 4 ଜଣ। ସେମାନଙ୍କର ନାଁ, ଫିଲ୍ଡ, ଷ୍ଟେଟ୍ ଦେଖିବା। ମିସେସ୍ ତେଜନ ବାଇ ପାଇଛନ୍ତି ଆର୍ଟ ଭୋକାଲ୍ ଫୋକ୍ ପାଇଁ, ସେ ବିଲଙ୍ଗ୍ କରନ୍ତି ଛତିଶଗଡ଼ ଷ୍ଟେଟ୍ରୁ। ସେକେଣ୍ଡ ହେଉଛି ଶ୍ରୀ ଇସ୍ମାଇଲ ଉମର ଗୋଲେ ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ, ସେ ବିଲଙ୍ଗ୍ କରନ୍ତି ଜିବୁତି କଣ୍ଟ୍ରିରୁ। ଶ୍ରୀ ଅନିଲ କୁମାର ମନିବାଇ ନାୟକ ପାଇଛନ୍ତି ଟ୍ରେଡ୍, ଇଣ୍ଡଷ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ସେ ବିଲଙ୍ଗ୍ କରନ୍ତି ମହାରାଷ୍ଟ୍ର ଷ୍ଟେଟ୍ରୁ। ଶ୍ରୀ ବଲୱନ୍ତ ମୋରେଶ୍ୱର ପୁରନ୍ଦର ପାଇଛନ୍ତି ଆର୍ଟ ଆକ୍ଟିଂ ଥିଏଟର ପାଇଁ, ସେ ବିଲଙ୍ଗ୍ କରନ୍ତି ମହାରାଷ୍ଟ୍ର ଷ୍ଟେଟ୍ରୁ। ପଦ୍ମଭୂଷଣ ପାଇଛନ୍ତି 14 ଜଣ। ସେମାନଙ୍କ ନାଁ, ଫିଲ୍ଡ, ଷ୍ଟେଟ୍ ଦେଖିବା। ଶ୍ରୀ ଜନ୍ ଚାମ୍ବର୍ସ ପାଇଛନ୍ତି ଟ୍ରେଡ୍, ଇଣ୍ଡଷ୍ଟ୍ରି, ଟେକ୍ନୋଲୋଜି ପାଇଁ, ସେ ବିଲଙ୍ଗ୍ କରନ୍ତି ଆମେରିକାରୁ। ଶ୍ରୀ ସୁଖଦେବ ସିଂ ଦିନ୍ସା ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ, ସେ ବିଲଙ୍ଗ୍ କରନ୍ତି ପଞ୍ଜାବ ଷ୍ଟେଟ୍ରୁ। ଶ୍ରୀ ପ୍ରବୀଣ ଗୋର୍ଦ୍ଧାନ ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ, ସେ ବିଲଙ୍ଗ୍ କରନ୍ତି ସାଉଥ୍ ଆଫ୍ରିକା କଣ୍ଟ୍ରିରୁ। ଶ୍ରୀ ମହାଶୟ ଧରମପାଲ ଗୁଲାଟି ପାଇଛନ୍ତି ଟ୍ରେଡ୍, ଇଣ୍ଡଷ୍ଟ୍ରି, ଫୁଡ୍ ପ୍ରୋସେସିଂ ପାଇଁ, ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀରୁ। ଶ୍ରୀ ଦର୍ଶନ ଲାଲ ଜୈନ ପାଇଛନ୍ତି ସୋସିଆଲ୍ ୱାର୍କ ପାଇଁ, ସେ ବିଲଙ୍ଗ୍ କରନ୍ତି ହରିୟାଣାରୁ। ଶ୍ରୀ ଅଶୋକ ଲକ୍ଷ୍ମଣ ରାଓ କୁକାଡ଼େ ପାଇଛନ୍ତି ମେଡିସିନ୍ ଆଫୋର୍ଡେବଲ୍ ହେଲ୍ଥ କେୟାର ପାଇଁ, ସେ ବିଲଙ୍ଗ୍ କରନ୍ତି ମହାରାଷ୍ଟ୍ର ଷ୍ଟେଟ୍ରୁ। ଶ୍ରୀ କରିଆ ମୁଣ୍ଡା ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ, ସେ ବିଲଙ୍ଗ୍ କରନ୍ତି ଝାଡ଼ଖଣ୍ଡରୁ। ଶ୍ରୀ ବୁଦ୍ଧାଦିତ୍ୟ ମୁଖାର୍ଜୀ ପାଇଛନ୍ତି ଆର୍ଟ, ମ୍ୟୁଜିକ୍, ସିତାର ପାଇଁ, ସେ ବିଲଙ୍ଗ୍ କରନ୍ତି ୱେଷ୍ଟବେଙ୍ଗଲରୁ। ଶ୍ରୀ ମୋହନଲାଲ ବିଶ୍ୱନାଥନ ନାୟର ପାଇଛନ୍ତି ଆର୍ଟ ଆକ୍ଟିଂ ଫିଲ୍ମ ପାଇଁ, ସେ ବିଲଙ୍ଗ୍ କରନ୍ତି କେରଳରୁ। ଶ୍ରୀ ଏସ୍ ନାମ୍ବି ନାରାୟଣ ପାଇଛନ୍ତି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ସ୍ପେସ୍ ପାଇଁ, ସେ ବିଲଙ୍ଗ୍ କରନ୍ତି କେରଳରୁ। ଶ୍ରୀ କୁଲଦୀପ ନାୟାର ପାଇଛନ୍ତି ପୋଷ୍ଟୁମିୟସ୍ଲି ଲିଟରେଚର୍ ଆଣ୍ଡ ଏଜୁକେସନ୍ ଜର୍ଣ୍ଣାଲିଜମ୍ ପାଇଁ, ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀରୁ। ମିସେସ୍ ବ୍ରଜେନ୍ଦ୍ରୀ ପାଲ ପାଇଛନ୍ତି ସ୍ପୋର୍ଟ୍ସ ମାଉଣ୍ଟେନିଂ ପାଇଁ, ସେ ବିଲଙ୍ଗ୍ କରନ୍ତି ଉତ୍ତରାଖଣ୍ଡରୁ। ଶ୍ରୀ ବିକେ ସୁଙ୍ଗୁଲୁ ପାଇଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀରୁ। ଶ୍ରୀ ହୁକୁମଦେବ ନାରାୟଣ ୟାଦବ ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ, ସେ ବିଲଙ୍ଗ୍ କରନ୍ତି ବିହାରରୁ। ସେ ମଧ୍ୟ ଜଣେ ମନ୍ତ୍ରୀ ଅଟନ୍ତି। ପଦ୍ମଶ୍ରୀ ପାଇଛନ୍ତି 2019ରେ 94 ଜଣ। ସେମାନଙ୍କର ନାଁ ଆଉ କେଉଁ ଫିଲ୍ଡରୁ ପାଇଛନ୍ତି ଆଉ କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ୍ କରନ୍ତି ସେ ଦେଖିବା। ଶ୍ରୀ ରାଜେଶ୍ୱର ଆଚାର୍ଯ୍ୟ ପାଇଛନ୍ତି ଆର୍ଟ ଭୋକାଲ ହିନ୍ଦୁସ୍ତାନୀ ପାଇଁ, ଉତ୍ତରପ୍ରଦେଶ ଷ୍ଟେଟ୍ରୁ ସେ ବିଲଙ୍ଗ୍ କରନ୍ତି। ଶ୍ରୀ ବାଙ୍ଗୁରୁ ଆଦିଗଲାର ପାଇଛନ୍ତି ସ୍ପିରିଚୁଆଲିଜମ୍ ପାଇଁ, ସେ ତାମିଲନାଡ଼ୁ ଷ୍ଟେଟ୍ରୁ ବିଲଙ୍ଗ୍ କରନ୍ତି। ଶ୍ରୀ ଇଲିଆଜ ଅଲି ପାଇଛନ୍ତି ମେଡିସିନ୍ ସର୍ଜରୀ ପାଇଁ, ସେ ଆସାମ ଷ୍ଟେଟ୍ରୁ ବିଲଙ୍ଗ୍ କରନ୍ତି। ଶ୍ରୀ ମନୋଜ ବାଜପେୟୀ ଆର୍ଟ ଆକ୍ଟିଂ ଫିଲ୍ମ ପାଇଁ ପାଇଛନ୍ତି ମହାରାଷ୍ଟ୍ର ଷ୍ଟେଟ୍ରୁ ସେ ବିଲଙ୍ଗ୍ କରନ୍ତି। ଶ୍ରୀ ଉଦ୍ଧବ କୁମାର ବରେଲି ପାଇଛନ୍ତି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଗ୍ରାସ୍ ରୁଟ୍ସ ଇନୋଭେସନ୍ ପାଇଁ, ସେ ଆସାମ ଷ୍ଟେଟ୍ରୁ ବିଲଙ୍ଗ୍ କରନ୍ତି। ଶ୍ରୀ ଉମେଶ କୁମାର ଭାରତୀ ମେଡିସିନ୍ ରାବିଜ୍ ପାଇଁ ପାଇଛନ୍ତି ଆଉ ସେ ବିଲଙ୍ଗ୍ କରନ୍ତି ହିମାଚଳ ପ୍ରଦେଶରୁ। ଶ୍ରୀ ପ୍ରୀତମ ଭର୍ତ୍ତୱାନ ପାଇଛନ୍ତି ଆର୍ଟ ଭୋକାଲ ଫୋକ୍ ପାଇଁ, ସେ ବିଲଙ୍ଗ୍ କରନ୍ତି ଉତ୍ତରାଖଣ୍ଡରୁ। ଶ୍ରୀ ଜ୍ୟୋତି ଭଟ୍ଟ ପାଇଛନ୍ତି ଆର୍ଟ ପେଣ୍ଟିଂ ପାଇଁ, ସେ ବିଲଙ୍ଗ୍ କରନ୍ତି ଗୁଜୁରାଟ ଷ୍ଟେଟ୍ରୁ। ଶ୍ରୀ ଦିଲୀପ ଚକ୍ରବର୍ତ୍ତୀ ପାଇଛନ୍ତି ଅଦର ଆର୍କିଓଲୋଜି ପାଇଁ,
ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀରୁ। ଶ୍ରୀ ମାମେନ ଚାନ୍ଦି ପାଇଛନ୍ତି ମେଡିସିନ ହେମାଟୋଲୋଜିରୁ। ସେ ବିଲଙ୍ଗ୍ କରନ୍ତି ୱେଷ୍ଟବେଙ୍ଗଲରୁ। ଶ୍ରୀ ସ୍ୱପନ ଚୌଧୁରୀ ପାଇଛନ୍ତି ଆର୍ଟ ମ୍ୟୁଜିକ୍ ତବଲା ପାଇଁ। ସେ ବିଲଙ୍ଗ୍ କରନ୍ତି ୱେଷ୍ଟବେଙ୍ଗଲ ଷ୍ଟେଟରୁ। ଶ୍ରୀ କନୱାଲ ସିଂ ଚୌହାନ ପାଇଛନ୍ତି ଏଗ୍ରିକଲଚର ପାଇଁ। ସେ ବିଲଙ୍ଗ୍ କରନ୍ତି ହରିୟାଣା ଷ୍ଟେଟରୁ। ଶ୍ରୀ ସୁନୀଲ ଛେତ୍ରୀ ପାଇଛନ୍ତି ସ୍ପୋର୍ଟସ୍ ଫୁଟବଲ୍ ପାଇଁ ତେଲେଙ୍ଗାନା ଷ୍ଟେଟରୁ। ସେ ବିଲଙ୍ଗ୍ କରନ୍ତି। ଶ୍ରୀ ଦିନିଆର କଣ୍ଟ୍ରାକ୍ଟର ପାଇଛନ୍ତି ଆର୍ଟ ଆକ୍ଟିଂ ଥିଏଟର ପାଇଁ ମହାରାଷ୍ଟ୍ର ଷ୍ଟେଟରୁ। ସେ ବିଲଙ୍ଗ୍ କରନ୍ତି। MS ମୁକ୍ତାବେନ ପଙ୍କଜ କୁମାର ଦାଙ୍ଗଲି ସୋସିଆଲ ୱାର୍କ ଦିବ୍ୟାଙ୍ଗ ୱେଲଫେୟାର ପାଇଁ ପାଇଛନ୍ତି। ସେ ବିଲଙ୍ଗ୍ କରନ୍ତି ଗୁଜୁରାଟ ଷ୍ଟେଟରୁ। ଶ୍ରୀ ବାବୁଲାଲ ଦହିଆ ପାଇଛନ୍ତି ଏଗ୍ରିକଲଚର ପାଇଁ। ସେ ବିଲଙ୍ଗ୍ କରନ୍ତି ମଧ୍ୟପ୍ରଦେଶ ଷ୍ଟେଟରୁ। ଶ୍ରୀ ତାଙ୍ଗା ଦାର୍ଲଙ୍ଗ ପାଇଛନ୍ତି ଆର୍ଟ ମ୍ୟୁଜିକ୍ ଫ୍ଲୁଟେ ପାଇଁ। ସେ ବିଲଙ୍ଗ୍ କରନ୍ତି ତ୍ରିପୁରା ଷ୍ଟେଟରୁ। ଶ୍ରୀ ପ୍ରଭୁଦେବା ପାଇଛନ୍ତି ଆର୍ଟ ଡ୍ୟାନ୍ସ ପାଇଁ। ସେ ବିଲଙ୍ଗ୍ କରନ୍ତି କର୍ଣ୍ଣାଟକ ଷ୍ଟେଟରୁ। ମିସେସ୍ ରାଜକୁମାରୀ ଦେବୀ ପାଇଛନ୍ତି ଏଗ୍ରିକଲଚର ପାଇଁ। ସେ ବିଲଙ୍ଗ୍ କରନ୍ତି ବିହାର ଷ୍ଟେଟରୁ। ମିସେସ୍ ଭାଗିରଥୀ ଦେବୀ ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ। ସେ ବିଲଙ୍ଗ୍ କରନ୍ତି ବିହାର ଷ୍ଟେଟରୁ। ଶ୍ରୀ ବଲଦେବ ସିଂ ଦିଲନ ପାଇଛନ୍ତି ସାଇନ୍ସ ଇଞ୍ଜିନିୟରିଂ ଏଗ୍ରିକଲଚର ପାଇଁ। ସେ ବିଲଙ୍ଗ୍ କରନ୍ତି ପଞ୍ଜାବ ଷ୍ଟେଟରୁ। ମିସେସ୍ ହରିକା ଦୋନାୱାଲି ପାଇଛନ୍ତି ସ୍ପୋର୍ଟସ୍ ପାଇଁ ଚେସ୍ ପାଇଁ ଆନ୍ଧ୍ରପ୍ରଦେଶ ଷ୍ଟେଟରୁ ସେ ବିଲଙ୍ଗ୍ କରନ୍ତି। ମିସେସ୍ ଗୋଦାବରୀ ଦତ୍ତା ପାଇଛନ୍ତି ଆର୍ଟ ପେଣ୍ଟିଂ ପାଇଁ। ସେ ବିଲଙ୍ଗ୍ କରନ୍ତି ବିହାର ଷ୍ଟେଟରୁ। ଶ୍ରୀ ଗୌତମ ଗମ୍ଭୀର ପାଇଛନ୍ତି ସ୍ପୋର୍ଟସ୍ କ୍ରିକେଟ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀରୁ। ମିସେସ୍ ଦ୍ରୌପଦୀ ଘିମିରେଇ ପାଇଛନ୍ତି ସୋସିଆଲ ୱାର୍କ ଦିବ୍ୟାଙ୍ଗ ୱେଲଫେୟାର ପାଇଁ। ସେ ବିଲଙ୍ଗ୍ କରନ୍ତି ସିକିମ୍ ଷ୍ଟେଟରୁ। ମିସେସ୍ ରୋହିଣୀ ଗୋଡ଼ବୋଲେ ପାଇଛନ୍ତି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ନ୍ୟୁକ୍ଲିୟର ପାଇଁ। ସେ ବିଲଙ୍ଗ୍ କରନ୍ତି କର୍ଣ୍ଣାଟକ ଷ୍ଟେଟରୁ। ଶ୍ରୀ ସନ୍ଦୀପ ଗୁଲେରିଆ ପାଇଛନ୍ତି ମେଡିସିନ୍ ସର୍ଜରୀ ପାଇଁ। ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀ ଷ୍ଟେଟରୁ। ଶ୍ରୀ ପ୍ରତାପ ସିଂ ହାରଦିଆ ପାଇଛନ୍ତି ମେଡିସିନ୍ ଓପ୍ଥାମୋଲୋଜି ପାଇଁ। ସେ ବିଲଙ୍ଗ୍ କରନ୍ତି ମଧ୍ୟପ୍ରଦେଶ ଷ୍ଟେଟରୁ। ଶ୍ରୀ ବୁଲୁ ଇମାମ ପାଇଛନ୍ତି ସୋସିଆଲ ୱାର୍କ କଲଚର ପାଇଁ। ସେ ବିଲଙ୍ଗ୍ କରନ୍ତି ଝାରଖଣ୍ଡ ଷ୍ଟେଟରୁ। ମିସେସ୍ ଫ୍ରାଡ୍ରିକ୍ ଇରିନା ସେ ଜଣେ ଫରେନର୍ ପାଇଛନ୍ତି ସୋସିଆଲ ୱାର୍କ ଆନିମଲ୍ ୱେଲଫେୟାର ପାଇଁ। ସେ ବିଲଙ୍ଗ୍ କରନ୍ତି ଜର୍ମାନୀ କଣ୍ଟ୍ରିରୁ। ଶ୍ରୀ ଜୋରା ଭସିନ ଯାଦବ ପାଇଛନ୍ତି ଆର୍ଟ ଡ୍ୟାନ୍ସ ପୋକ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ଗୁଜୁରାଟ ଷ୍ଟେଟରୁ। ଶ୍ରୀ ଏସ୍ ଜୟଶଙ୍କର ପାଇଛନ୍ତି ସିଭିଲ ସର୍ଭିସ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ଦିଲ୍ଲୀ ଷ୍ଟେଟରୁ। ଶ୍ରୀ ନରସିଂହଦେବ ଜାମୱାଲ ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ଜମ୍ମୁ କାଶ୍ମୀର ଷ୍ଟେଟରୁ। ଶ୍ରୀ ଫୟାଜ ଅହମ୍ମଦ ଜାନ ପାଇଛନ୍ତି ଆର୍ଟ କ୍ରାଫ୍ଟ ପାଇପର୍ ମାର୍କେର ପାଇଁ। ସେ ବିଲଙ୍ଗ୍ କରନ୍ତି ଜମ୍ମୁ କାଶ୍ମୀର ଷ୍ଟେଟରୁ। ଶ୍ରୀ କେ ଜି ଜୟନ ପାଇଛନ୍ତି ଆର୍ଟ ମ୍ୟୁଜିକ୍ ଭକ୍ତି ପାଇଁ। ସେ ବିଲଙ୍ଗ୍ କରନ୍ତି କେରଳ ଷ୍ଟେଟରୁ। ଶ୍ରୀ ସୁବାସ କାଗ ସେ ଜଣେ ଫରେନର୍ ପାଇଛନ୍ତି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଟେକ୍ନୋଲୋଜି ପାଇଁ। ସେ ବିଲଙ୍ଗ୍ କରନ୍ତି ଆମେରିକାରୁ। ଶ୍ରୀ ଶରତ କମଲ ପାଇଛନ୍ତି ସ୍ପୋର୍ଟସ୍ ଟେବୁଲ୍ ଟେନିସ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ତାମିଲନାଡ଼ୁ ଷ୍ଟେଟରୁ। ଶ୍ରୀ ରଜନୀକାନ୍ତ ପାଇଛନ୍ତି ସୋସିଆଲ ୱାର୍କ ପାଇଁ। ସେ ବିଲଙ୍ଗ୍ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ସୁଦାମ କାଟେ ପାଇଛନ୍ତି ମେଡିସିନ୍ ସିକିଲ୍ ସେଲ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ମହାରାଷ୍ଟ୍ର ଷ୍ଟେଟରୁ। ଶ୍ରୀ ୱାମନ କେନ୍ଦ୍ରେ ପାଇଛନ୍ତି ଆର୍ଟ ଆକ୍ଟିଂ ଥିଏଟର ପାଇଁ। ସେ ବିଲଙ୍ଗ୍ କରନ୍ତି ମହାରାଷ୍ଟ୍ର ଷ୍ଟେଟରୁ। ଶ୍ରୀ କେଦାର ଖାନ ପାଇଛନ୍ତି ପୋସ୍ଥୁମେସଲି ଫରେନର୍ ଆର୍ଟ ଆକ୍ଟିଂ ଫିଲ୍ମ ପାଇଁ। ସେ ବିଲଙ୍ଗ୍ କରନ୍ତି କାନାଡ଼ାରୁ। ଶ୍ରୀ ଅବଦୁଲ ଗଫର କତ୍ରୀ ପାଇଛନ୍ତି ଆର୍ଟ ପେଣ୍ଟିଂ ପାଇଁ। ସେ ବିଲଙ୍ଗ୍ କରନ୍ତି ଗୁଜୁରାଟ ଷ୍ଟେଟରୁ। ଶ୍ରୀ ରବୀନ୍ଦ୍ର କୋହଲେ ଆଉ ମିସେସ୍ ସ୍ମିତା କୋହଲେ ବୋଥ୍ ହେଲ୍ଥ କେୟାର ପାଇଁ ପାଇଛନ୍ତି। ବିଲଙ୍ଗ୍ କରନ୍ତି ମହାରାଷ୍ଟ୍ର ଷ୍ଟେଟରୁ। ମିସେସ୍ ବୁମ୍ବେଲ ଦେବୀ ଲୈଶ୍ରମ ପାଇଛନ୍ତି ସ୍ପୋର୍ଟସ୍ ଆର୍ଚେରୀ ପାଇଁ। ସେ ବିଲଙ୍ଗ୍ କରନ୍ତି ମଣିପୁରରୁ। ଶ୍ରୀ କୈଳାସ ମାଣ୍ଡବାୟା ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ। ସେ ବିଲଙ୍ଗ୍ କରନ୍ତି ମଧ୍ୟପ୍ରଦେଶରୁ। ଶ୍ରୀ ରମେଶ ବାବାଜୀ ମହାରାଜ ପାଇଛନ୍ତି ସୋସିଆଲ ୱାର୍କ ଆନିମଲ୍ ୱେଲଫେୟାର ପାଇଁ। ସେ ବିଲଙ୍ଗ୍ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ବଲ୍ଲଭ ଭାଇ ବସରମ ଭାଇ ମରଭାନିଆ ପାଇଛନ୍ତି ଏଗ୍ରିକଲଚର ପାଇଁ। ସେ ବିଲଙ୍ଗ୍ କରନ୍ତି ଗୁଜୁରାଟ ଷ୍ଟେଟରୁ। ମିସେସ୍ ଗୀତା ମେହେତା ଯିଏକି ଫରେନର୍ ଆଉ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଭଉଣୀ ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ ପାଇଛନ୍ତି। ସେ ବିଲଙ୍ଗ୍ କରନ୍ତି ଆମେରିକାରୁ। ସେ ବର୍ତ୍ତମାନ କିନ୍ତୁ ମନା କରିଦେଇଛନ୍ତି ଆୱାର୍ଡ଼କୁ ନେବା ପାଇଁ। ନେକ୍ସଟରେ ଶ୍ରୀ ସଦାବ ମହମ୍ମଦ ପାଇଛନ୍ତି ମେଡିସିନ୍ ଡେଣ୍ଟିଷ୍ଟ୍ରି ପାଇଁ। ସେ ବିଲଙ୍ଗ୍ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ କେ କେ ମହମ୍ମଦ ପାଇଛନ୍ତି ଆର୍କିଓଲୋଜି ପାଇଁ। ସେ ବିଲଙ୍ଗ୍ କରନ୍ତି କେରଳ ଷ୍ଟେଟରୁ। ଶ୍ରୀ ଶ୍ୟାମପ୍ରସାଦ ମୁଖାର୍ଜୀ ପାଇଛନ୍ତି ମେଡିସିନ୍ ଆଫୋର୍ଡେବଲ୍ ହେଲ୍ଥ କେୟାର ପାଇଁ।
ସେ ବିଲଙ୍ଗ କରନ୍ତି ଝାରଖଣ୍ଡରୁ। ଶ୍ରୀ ଦୈତାରୀ ନାୟକ ପାଇଛନ୍ତି ସୋସିଆଲ ୱାର୍କ ପାଇଁ, ସେ ବିଲଙ୍ଗ କରନ୍ତି ଓଡ଼ିଶା ଷ୍ଟେଟରୁ। ଶ୍ରୀ ଶଙ୍କର ମହାଦେବନ ନାରାୟଣ ପାଇଛନ୍ତି ଆର୍ଟ ବୋକାଲ୍ସ ଫିଲ୍ମସ ପାଇଁ, ସେ ବିଲଙ୍ଗ କରନ୍ତି ମହାରାଷ୍ଟ୍ର ଷ୍ଟେଟରୁ। ଶ୍ରୀ ଶାନ୍ତନୁ ନାରାୟଣ ଯିଏକି ଫରେନର୍, ସେ ପାଇଛନ୍ତି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଟେକ୍ନୋଲୋଜି ପାଇଁ, ସେ ବିଲଙ୍ଗ କରନ୍ତି ଆମେରିକାରୁ। ନର୍ତ୍ତକୀ ନଟରାଜ ପାଇଛନ୍ତି ଆର୍ଟ ଡ୍ୟାନ୍ସ ଭାରତନାଟ୍ୟମ ପାଇଁ, ସେ ବିଲଙ୍ଗ କରନ୍ତି ତାମିଲନାଡ଼ୁରୁ। ଶ୍ରୀ ତେସରେଙ୍ଗ ନବ୍ରୁ ପାଇଛନ୍ତି ମେଡିସିନ୍ ସର୍ଜରୀ ପାଇଁ, ସେ ବିଲଙ୍ଗ କରନ୍ତି ଜମ୍ମୁ କାଶ୍ମୀର ଷ୍ଟେଟରୁ। ଶ୍ରୀ ଅନୁପ ରଞ୍ଜନ ପାଣ୍ଡେ ପାଇଛନ୍ତି ଆର୍ଟ ମ୍ୟୁଜିକ୍ ପାଇଁ, ସେ ବିଲଙ୍ଗ କରନ୍ତି ଛତିଶଗଡ଼ ଷ୍ଟେଟରୁ। ଶ୍ରୀ ଜଗଦୀଶ ପ୍ରସାଦ ପରିଖ ପାଇଛନ୍ତି ଏଗ୍ରିକଲଚର ପାଇଁ, ସେ ବିଲଙ୍ଗ କରନ୍ତି ରାଜସ୍ଥାନ ଷ୍ଟେଟରୁ। ଶ୍ରୀ ଗଣପତ ଭାଇ ପଟେଲ ଯିଏକି ଫରେନର୍, ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ ପାଇଛନ୍ତି, ଆଉ ସେ ବିଲଙ୍ଗ କରନ୍ତି ଆମେରିକା କଣ୍ଟ୍ରିରୁ, ୟୁଏସ୍ଏରୁ। ଶ୍ରୀ ବିମଲ ପଟେଲ ପାଇଛନ୍ତି ଆର୍କିଟେକ୍ଚର ପାଇଁ, ସେ ବିଲଙ୍ଗ କରନ୍ତି ଗୁଜୁରାଟ ଷ୍ଟେଟରୁ। ଶ୍ରୀ ହୁକୁମଚନ୍ଦ ପାଟିଦାର ପାଇଛନ୍ତି ଏଗ୍ରିକଲଚର ପାଇଁ ରାଜସ୍ଥାନରୁ। ଶ୍ରୀ ହରବିନ୍ଦର ସିଂ ଫୁଲକା ପାଇଛନ୍ତି ପବ୍ଲିକ୍ ଆଫେୟାର ପାଇଁ ପଞ୍ଜାବ ଷ୍ଟେଟରୁ, ବିଲଙ୍ଗ କରନ୍ତି। ମିସେସ୍ ମଦୁରାଇ ଚିନ୍ନା ପିଲାଇ ପାଇଛନ୍ତି ସୋସିଆଲ ୱାର୍କ ମାଇକ୍ରୋ ଫାଇନାନ୍ସିଂ ପାଇଁ, ସେ ବିଲଙ୍ଗ କରନ୍ତି ତାମିଲନାଡ଼ୁ ଷ୍ଟେଟରୁ। ମିସେସ୍ ତାଓ ପୋର୍ଚନ୍ ଲିଞ୍ଚ ଯିଏକି ଫରେନର୍, ସେ ପାଇଛନ୍ତି ୟୋଗ ପାଇଁ, ସେ ବିଲଙ୍ଗ କରନ୍ତି ୟୁଏସ୍ଏରୁ। ମିସେସ୍ କମଲା ପୂଜାରୀ ପାଇଛନ୍ତି ଏଗ୍ରିକଲଚର ପାଇଁ, ସେ ବିଲଙ୍ଗ କରନ୍ତି ଓଡ଼ିଶା ଷ୍ଟେଟରୁ। ଶ୍ରୀ ବଜରଙ୍ଗ ପୁନିଆ ପାଇଛନ୍ତି ରେସଲିଂ ପାଇଁ, ସେ ବିଲଙ୍ଗ କରନ୍ତି ହରିୟାଣା ଷ୍ଟେଟରୁ। ଶ୍ରୀ ଜଗତ ରାମ ପାଇଛନ୍ତି ମେଡିସିନ୍ ଅପ୍ଥାମୋଲୋଜି ପାଇଁ, ସେ ବିଲଙ୍ଗ କରନ୍ତି ୟୁନିୟନ୍ ଟେରିଟୋରି ଚଣ୍ଡିଗଡ଼ରୁ। ଶ୍ରୀ ଆର୍ବି ରମାନି ପାଇଛନ୍ତି ମେଡିସିନ୍ ଅପ୍ଥାମୋଲୋଜି ପାଇଁ, ସେ ବିଲଙ୍ଗ କରନ୍ତି ତାମିଲନାଡ଼ୁ ଷ୍ଟେଟରୁ। ଶ୍ରୀ ଦେବ୍ରପାଲି ପ୍ରକାଶ ରାଓ ପାଇଛନ୍ତି ସୋସିଆଲ ୱାର୍କ ଆଫୋର୍ଡେବଲ୍ ଏଜୁକେସନ୍ ପାଇଁ, ସେ ବିଲଙ୍ଗ କରନ୍ତି ଓଡ଼ିଶା ଷ୍ଟେଟରୁ। ଶ୍ରୀ ଅରୂପ ସାହା ପାଇଛନ୍ତି ଆର୍ଟ ଫଟୋଗ୍ରାଫି ପାଇଁ, ସେ ବିଲଙ୍ଗ କରନ୍ତି ଉତ୍ତରାଖଣ୍ଡ ଷ୍ଟେଟରୁ। ମିସେସ୍ ମିଲନା ସାଲଭାନୀ ପାଇ ଯିଏକି ଜଣେ ଫରେନର୍, ସେ ଡ୍ୟାନ୍ସ କଥକଲି ଡ୍ୟାନ୍ସ ପାଇଁ ପାଇଛନ୍ତି, ଆଉ ସେ ଫ୍ରାନ୍ସରୁ ବିଲଙ୍ଗ କରନ୍ତି। ଶ୍ରୀ ନାଗିନ୍ ଦାସ ସାଙ୍ଗବି ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ଜର୍ଣ୍ଣାଲିଜମ୍ ପାଇଁ, ସେ ବିଲଙ୍ଗ କରନ୍ତି ମହାରାଷ୍ଟ୍ର ଷ୍ଟେଟରୁ। ଶ୍ରୀ ଶ୍ରୀଭେନଲା ସୀତାରମା ଶାସ୍ତ୍ରୀ ପାଇଛନ୍ତି ଆର୍ଟସ ଲିରିକ୍ସ ପାଇଁ, ଆଉ ବିଲଙ୍ଗ କରନ୍ତି ତେଲେଙ୍ଗାନା ଷ୍ଟେଟରୁ। ଶ୍ରୀ ସବୀର ସୟଦ ପାଇଛନ୍ତି ସୋସିଆଲ ୱାର୍କ ଆନିମଲ୍ ୱେଲଫେୟାର ପାଇଁ, ସେ ବିଲଙ୍ଗ କରନ୍ତି ମହାରାଷ୍ଟ୍ର ଷ୍ଟେଟରୁ। ଶ୍ରୀ ମହେଶ ଶର୍ମା ପାଇଛନ୍ତି ସୋସିଆଲ ୱାର୍କ ଟ୍ରାଇବାଲ୍ ୱେଲଫେୟାର ପାଇଁ, ସେ ମଧ୍ୟପ୍ରଦେଶ ଷ୍ଟେଟରୁ ବିଲଙ୍ଗ କରନ୍ତି। ଶ୍ରୀ ମହମ୍ମଦ ହନିଫ ଖାନ ଶାସ୍ତ୍ରୀ ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ, ସେ ଦିଲ୍ଲୀରୁ ବିଲଙ୍ଗ କରନ୍ତି। ଶ୍ରୀ ବ୍ରିଜେଶ କୁମାର ଶୁକ୍ଲା ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ, ସେ ଉତ୍ତରପ୍ରଦେଶ ଷ୍ଟେଟରୁ ବିଲଙ୍ଗ କରନ୍ତି। ଶ୍ରୀ ନରେନ୍ଦ୍ର ସିଂ ଆନିମଲ୍ ହଜବେଣ୍ଡ୍ରି ପାଇଁ ପାଇଛନ୍ତି, ସେ ହରିୟାଣାରୁ ଷ୍ଟେଟରୁ ବିଲଙ୍ଗ କରନ୍ତି। ମିସେସ୍ ପ୍ରଶାନ୍ତି ସିଂ ପାଇଛନ୍ତି ସ୍ପୋର୍ଟସ୍ ବାସ୍କେଟବଲ୍ ପାଇଁ, ସେ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ସୁଲତାନ ସିଂ ପାଇଛନ୍ତି ଆନିମଲ୍ ହଜବେଣ୍ଡ୍ରି ପାଇଁ, ସେ ବିଲଙ୍ଗ କରନ୍ତି ହରିୟାଣା ଷ୍ଟେଟରୁ। ଶ୍ରୀ ଜ୍ୟୋତି କୁମାର ସିହ୍ନା ପାଇଛନ୍ତି ସୋସିଆଲ ୱାର୍କ ଆଫୋର୍ଡେବଲ୍ ଏଜୁକେସନ୍ ପାଇଁ, ସେ ବିଲଙ୍ଗ କରନ୍ତି ବିହାର ଷ୍ଟେଟରୁ। ଶ୍ରୀ ଆନନ୍ଦମ୍ ଶିବମଣି ପାଇଛନ୍ତି ଆର୍ଟ ମ୍ୟୁଜିକ୍ ପାଇଁ, ସେ ବିଲଙ୍ଗ କରନ୍ତି ତାମିଲନାଡ଼ୁ ଷ୍ଟେଟରୁ। ମିସେସ୍ ଶାରଦା ଶ୍ରୀନିବାସନ ପାଇଛନ୍ତି ଆର୍କିଓଲୋଜି ପାଇଁ, ସେ ବିଲଙ୍ଗ କରନ୍ତି କର୍ଣ୍ଣାଟକ ଷ୍ଟେଟରୁ। ଶ୍ରୀ ଦେବେନ୍ଦ୍ର ସ୍ୱରୂପ ଯିଏକି ପୋଷ୍ଟୁମସଲି ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ଜର୍ଣ୍ଣାଲିଜମ୍ ପାଇଁ, ସେ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ଅଜୟ ଠାକୁର ପାଇଛନ୍ତି ସ୍ପୋର୍ଟସ୍ କବାଡ଼ି ପାଇଁ, ସେ ବିଲଙ୍ଗ କରନ୍ତି ହିମାଚଳ ପ୍ରଦେଶ ଷ୍ଟେଟରୁ। ଶ୍ରୀ ରାଜୀବ ତାରାନାଥ ପାଇଛନ୍ତି ଆର୍ଟ ମ୍ୟୁଜିକ୍ ଶାରଦ ପାଇଁ, ସେ ବିଲଙ୍ଗ କରନ୍ତି କର୍ଣ୍ଣାଟକ ଷ୍ଟେଟରୁ। ମିସେସ୍ ସଲାମୁରଦା ତିମାକା ପାଇଛନ୍ତି ସୋସିଆଲ ୱାର୍କ ଏନ୍ଭାୟରମେଣ୍ଟ ପାଇଁ, ସେ ବିଲଙ୍ଗ କରନ୍ତି କର୍ଣ୍ଣାଟକ ଷ୍ଟେଟରୁ। ମିସେସ୍ ଯମୁନା ଟୁଡୁ ପାଇଛନ୍ତି ସୋସିଆଲ ୱାର୍କ ଏନ୍ଭାୟରମେଣ୍ଟ ପାଇଁ, ସେ ବିଲଙ୍ଗ କରନ୍ତି ଝାରଖଣ୍ଡ ଷ୍ଟେଟରୁ। ଶ୍ରୀ ଭାରତ ଭୂଷଣ ତ୍ୟାଗୀ ପାଇଛନ୍ତି ଏଗ୍ରିକଲଚର ପାଇଁ, ସେ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ରାମସ୍ୱାମୀ ଭେଙ୍କଟସ୍ୱାମୀ ପାଇଛନ୍ତି ମେଡିସିନ୍ ସର୍ଜରୀ ପାଇଁ, ସେ ବିଲଙ୍ଗ କରନ୍ତି ତାମିଲନାଡ଼ୁ ଷ୍ଟେଟରୁ। ଶ୍ରୀ ରାମଶରଣ ବର୍ମା ପାଇଛନ୍ତି ଏଗ୍ରିକଲଚର ପାଇଁ, ସେ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ସ୍ୱାମୀ ବିଶୁଦ୍ଧାନନ୍ଦ ପାଇଛନ୍ତି ସ୍ପିରିଚୁଆଲିଜମ୍ ପାଇଁ, ସେ ବିଲଙ୍ଗ କରନ୍ତି କେରଳ ଷ୍ଟେଟରୁ। ଶ୍ରୀ ହୀରାଲାଲ ୟାଦବ ପାଇଛନ୍ତି ଆର୍ଟ ଭୋକାଲ ଫୋକ୍ ପାଇଁ, ସେ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶ ଷ୍ଟେଟରୁ। ଶ୍ରୀ ଭେଙ୍କଟେଶ୍ୱର ରାୟ ୟାଦ୍ଲାପଲ୍ଲୀ ପାଇଛନ୍ତି ଏଗ୍ରିକଲଚର ପାଇଁ, ସେ ବିଲଙ୍ଗ କରନ୍ତି ଆନ୍ଧ୍ରପ୍ରଦେଶ ଷ୍ଟେଟରୁ। ଦାଟ୍ସ ଅଲ୍ ଇନ୍ ଦିସ୍ ଭିଡ଼ିଓ। ଥ୍ୟାଙ୍କ୍ସ ଫର୍ ୱାଚିଂ।